तुं काली तंच तारा तमस्वी गिरिशुता सुंदरी वरवितुं तुं दुर्गा छिन्नमस्ता तमस्वी भवर्णपा तुंच लक्ष्मी शिवा तुं मातंगी तंच तमस्वी बगला मंगला हिंगुलक्ष ख्यंत व्यक्तम अपराध प्रकटित बदने माँ काम्य रूपी कराळे। ଆଜି ପବିତ୍ର ଯେଉଁ କାର୍ତ୍ତିକ ମାସ ଥିଲା, କାର୍ତ୍ତିକ ବ୍ରତ, ତାର ଆଜି ଉଦ୍ଯାପନ ଦିବସ ଏବଂ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ମୋର ଇଷ୍ଟ ଦେବୀ ମା ପାର୍ବତୀଙ୍କ ଚରଣ କମଳ ତଳେ ଅନନ୍ତ କୋଟି ଦଣ୍ଡବତ ଜଣାଉଛି। ଆପଣମାନଙ୍କର ସୁଖ ସମୃଦ୍ଧିର କାମନା କରୁଛି। ସେଇ ମା ପାର୍ବତୀଙ୍କର ପୁତ୍ର କୁମାର କାର୍ତ୍ତିକେୟଙ୍କର ଆଜି ଜନ୍ମଦିବସ। ଶରତକାଳୀନ ରାସ ଉତ୍ସବର ଆଜି ମଧ୍ୟ ଉଦ୍ଯାପନ ଦିବସ। ଆଜି କିଏ ମାସେ ଧରି ଦୀପ ଜଳାଉଥିଲା, କିଏ 15 ଦିନ ଧରି ଜଳାଉଥିଲା, କିଏ କେବଳ ଏଇ ପଞ୍ଚକ 5 ଦିନକୁ ମଧ୍ୟ ଜଳାଉଥିଲା ଯେଉଁ ଆକାଶ ଦୀପ, ତାହାର ମଧ୍ୟ ଆଜି ଉଦ୍ଯାପନ ଦିବସ। ତେବେ ଆସନ୍ତାକାଲିଠାରୁ ପବିତ୍ର ମାର୍ଗଶିର ମାସ ଆରମ୍ଭ। ସମସ୍ତେ ଏହି କାର୍ତ୍ତିକ ବ୍ରତକୁ ମହା ଆଡ଼ମ୍ବର ସହକାରେ ମହାନିଷ୍ଠାର ସହିତ ପାଳନ କରିଛନ୍ତି। ଅନେକ ଜାଗାରେ ମଧ୍ୟ ନାମ କୀର୍ତ୍ତନ, ଯଜ୍ଞ, ମହୋତ୍ସବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଆସନ୍ତାକାଲି ଯଦିଓ ଟିକେ ଅଲଗା ବାର ପଡ଼ିଯାଉଛି, ତଥାପି ଲୋକମାନେ ଆଉ ଧୈର୍ଯ୍ୟରେ ନାହାନ୍ତି। କାହିଁକି ନା କାଲି କାଳେ ଛାଡ଼ ଖାଇ। ଏ ଛାଡ଼ ଖାଇ ଶବ୍ଦର ପ୍ରକୃତ ଅର୍ଥକୁ ଆମେ ବୁଝିଲେନି। ଯେଉଁ ସମୟରେ ସେ ପତିହରା ମାଟିଏ ହେଉ ବା ନିଷ୍ଠାପର ବ୍ରାହ୍ମଣଟିଏ ହେଉ ଏହି କାର୍ତ୍ତିକ ବ୍ରତକୁ ପାଳନ କରୁଥିଲା, ସେ କାର୍ତ୍ତିକ ବ୍ରତ ସମୟରେ ସେ କ'ଣ ଛାଡ଼ିଥିଲା, ତାକୁ କାଲି ଖାଇବାର ପରମ୍ପରା ଅଛି। କିନ୍ତୁ ଆମେ କେବଳ ଗୋଟିଏ କଥାକୁ ଭାବି ନେଇଛୁ ଯେ ସେଦିନ ଆମିଷ ଭକ୍ଷଣ କରିବା ଏବଂ ଶହ ଶହ ଜୀବଜନ୍ତୁଙ୍କୁ ହତ୍ୟା କରି। ତେବେ ଏଇ ଯେଉଁ ଛାଡ଼ିଥିଲେ ଆମେ କ'ଣ ନା କାର୍ତ୍ତିକ ମାସରେ ବହୁବୀର୍ଯ୍ୟ ପରିବା ଯାହା ରହିଛି ତାକୁ ଗ୍ରହଣ କରିବା କଥା ନୁହେଁ। ହଳଦୀ ଖାଇବା କଥା ନୁହେଁ, ତେଲ ମଧ୍ୟ ଖାଇବା କଥା ନୁହେଁ, ଘୃତ ଖିଆଯାଇପାରେ। ଏହିପରି କେତେ ଗୁଡ଼ିଏ ଖାଦ୍ୟ ଉପରେ, ଯେପରି ମାନେ ଯେଉଁ ପିଆଜ ରସୁଣକୁ ସାଧାରଣତଃ କିଛି ଲୋକ ଖାଆନ୍ତି ନାହିଁ କାର୍ତ୍ତିକ ମାସରେ। ଏପରି କେତେ ଗୁଡ଼ିଏ ଖାଦ୍ୟକୁ ଆମେ କାର୍ତ୍ତିକ ମାସରେ ଖାଇନଥାଉ, ତାକୁ ଖାଲି ଖାଇବାର ପରମ୍ପରା ଥାଏ। ତା ମାନେ ନୁହେଁ ଯେ ଏ କାର୍ତ୍ତିକ ବ୍ରତର ଅର୍ଥ ହେଉଛି ଆମେ ଆମିଷ ଭକ୍ଷଣ କରିବା ତା ପରଦିନ। ଯେମିତି 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ପଳାଏ, ସେହିପରି କାର୍ତ୍ତିକ ବ୍ରତକୁ ବହୁ ନିଷ୍ଠାର ସହିତ ପାଳନ କରିବା ପରେ ଆମେ ଯଦି ସେଇ କାର୍ତ୍ତିକ ବ୍ରତ ପରଦିନ ଜୀବ ହତ୍ୟା କରି ଭକ୍ଷଣ କରିବା, ନା ଦେଇଦେବା ଛାଡ଼ ଖାଇ, ତାହେଲେ ତାର ଯାହା ପୁଣ୍ୟ ଆପଣମାନେ ବୁଝୁଥିବେ। ତେଣୁ ଜୀବନରେ ଯିଏ ସଂଯମତା ଜାଣେ ନାହିଁ, ତା ଜୀବନରେ ପୁଣ୍ୟ ବୋଲି କିଛି ନାହିଁ। ଭାଗବତ କହିଲେ, ଶ୍ରୀମଦ୍ ଭାଗବତ କହିଲେ, ଜୀବରେ ଯାହାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେ। ତେଣୁ ଆମେ ଯଦି ଜୀବଠାରୁ ଦୟା ଭାବ ଦୂରେଇ ଦେବା, ତାହେଲେ ଆମକୁ କେଉଁ ପୁଣ୍ୟ ମିଳିବ ବା କେଉଁ କାର୍ତ୍ତିକ ବ୍ରତର ଫଳ ମିଳିବ? ବଡ଼ କଥା ହେଉଛି ଆମେ ଏ କାର୍ତ୍ତିକ ମାସ ସାରା ଦୟା କଲେ, ଧର୍ମ କଲେ, ଦାନ କଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାର ପରଦିନ ଜୀବ ହତ୍ୟା କରି ଭକ୍ଷଣ କଲେ, ମଦ୍ୟପାନ କଲେ, ବିଭିନ୍ନ ଜାଗାରେ ଭୋଜି ନାଁରେ ମଦ୍ୟପାନର ଆସର ଜମିଲା, ତାହା ପ୍ରକୃତରେ
ଏ ହିନ୍ଦୁ ସମାଜ ପାଇଁ ଗୋଟିଏ ନିନ୍ଦନୀୟ ଘଟଣା। ଯେଉଁମାନେ ହିନ୍ଦୁ ଧର୍ମ ପାଇଁ କାର୍ଯ୍ୟ କରୁଛନ୍ତି, ହିନ୍ଦୁ ସଂଗଠନମାନଙ୍କୁ, ହିନ୍ଦୁ ସନ୍ଥମାନଙ୍କୁ ଏବଂ ହିନ୍ଦୁ ଧର୍ମର ପ୍ରଚାରକମାନଙ୍କୁ ଏ ଅଧମର ବିନମ୍ରତାର ସହିତ ଅନୁରୋଧ, ଏ ଜୀବହତ୍ୟା ବନ୍ଦ ହେବ। ଜୀବହତ୍ୟା ବନ୍ଦ ହେଲେ ତାହା ହିଁ ବାସ୍ତବ ହିନ୍ଦୁ ଧର୍ମର ସୁରକ୍ଷା ଏବଂ ସମୃଦ୍ଧି ଆଣିଦେବ। ନିକଟ ଅତୀତରେ ହୀରାକୁଦ ସହରର ଜନୈକ ବ୍ୟକ୍ତି ଗୋଟିଏ ବ୍ରେଡ୍ ପାଇଁ, ଗୋଟିଏ ବ୍ରେଡ୍କୁ ବୁଲା ବଳଦଟିଏ ତାଙ୍କ ରାସନ ଦୋକାନରୁ ଟାଣି ନେଲା ବୋଲି ତାକୁ ବାରମ୍ବାର ଛୁରୀ ଭୁଷିକିରି ହତ୍ୟା କଲେ। କେଡ଼େ ବଡ଼ ନିନ୍ଦନୀୟ କଥା। ଏବଂ ସିଏ ମଧ୍ୟ ଜଣେ ହିନ୍ଦୁ ଏବଂ ତାଙ୍କ ନାଁ ପୁଣି ହେଉଛି ଶିବ ମହାନ୍ତି। କାହା ନାଁ କହିବା କଥାକୁ ନୁହେଁ, ଯେହେତୁ ସେ ଜଣେ ଅପରାଧୀ ତାଙ୍କ ନାଁକୁ ମୁଁ ନେଉଛି। ତେଣୁ ସିଏ ଯେଉଁ ସମୟରେ ଏ କାର୍ଯ୍ୟକୁ କଲେ ଚିନ୍ତା ବି କଲେନି। ଆଜି ସତରେ ପ୍ରକୃତରେ ମଣିଷଠାରୁ ଦୟାଭାବ ଦୂରେଇ ଯାଇଛି, ତାହା ସମାଜରେ ଦେଖିବା ପାଇଁ ମିଳୁଛି। ତେଣୁ ଜୀବରେ ଯାହାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେ। ଏ କଥାକୁ ଗୁରୁତ୍ୱ ନେବା ଏବଂ ଜୀବହତ୍ୟା ବନ୍ଦ କରିବା। ଜୟ ଜଗନ୍ନାଥ, ଜୟ ମୋ ମା ପାର୍ବତୀ, ଜୟ ଗୁରୁଦେବ।